ଜଗନ୍ନାଥ। ସକାଳୁ ସକାଳୁ ଆଜି ବରା, ତା ସହିତ ସିଙ୍ଗେଡ଼ା, ତା ସହିତ ବାଡ଼ିଆ ପିଆଜି ସହିତ କଞ୍ଚା ଲଙ୍କା ନ ଖାଇଲେ କ'ଣ ମଜା ଅଛି? ତ ତାକୁ ସବୁ ଜଲ୍ଦି ଖାଇଦେଲୁ। ତ ମୋତେ ଥଣ୍ଡା ଜୋରେ ହେଇଯାଇଛି, ତ ସେଥିପାଇଁ ମୋ ତଣ୍ଟିଟା ବହୁତ ଖରାପ ଶୁଭୁଛି, ତ ଆପଣମାନେ ମୋତେ କ୍ଷମା କରିଦେବେ। ତ ସେଠୁ ଆସିକି ମୋ ଶାଶୁ ଘରକୁ ପଳେଇ ଆସିଲି। ଆମ ଝିଅ ସହିତ ଟିକେ ଖେଳିକି ଚୁନା ମାଛ ବାଛିବାରେ ଲାଗିଯାଇଛନ୍ତି ସମସ୍ତେ। ତାପରେ ଲଞ୍ଚରେ ଆମେ ଭାତକୁ ଚୁନା ମାଛ ଭଜା, ତା ସହିତ ବଡ଼ ମାଛ ତରକାରୀ ଖାଇଦେଲୁ। ଦେଖୁନାହାନ୍ତି, ଇଏ ମୋର ଗୋଟେ ଦିଅର, ମୁହଁ ଦେଖେଇବନି ବୋଲି କ୍ୟାମେରାରେ ହାତ ଦେଇଦେଇଛି ମୁହଁରେ। ତ ସେଠୁ ଆମେ ବାହାରି ଗଲୁ ଗୋଟେ ବାହାଘରିଆ, କାହିଁକି ନା ଆଜି ଆମ ମାଉସୀ ଶାଶୁଙ୍କର ତାଙ୍କ ପୁଅଙ୍କର ବାହାଘର ଥିଲା। ତ ଆମେ ଦୁଇ ଜଣ ମିଶିକି ଆସିଲୁ, ବାହାଘର ଆଟେଣ୍ଡ କରିକି ଏନ୍ଜୟ କଲୁ। ରାତିରେ ଯେହେତୁ ଗୁରୁବାର ମାଣବସା ଥିଲା, ସେଥିପାଇଁ ମୁଁ ଆମ ବାପ ଘରକୁ ଯାଇଥିଲି। ତ ସେଠି ମା ଆଉ ମୁଁ ମିଶିକି ଦୁଇ ଜଣ ସୁନ୍ଦର ଭାବରେ ଚିତା ପକେଇଥିଲୁ। ଆପଣମାନେ କେଉଁ କେଉଁମାନେ ମାଣବସା କରିଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ।